କରୋନା ପାଇଁ ଝାରସୁଗୁଡ଼ା ସମ୍ପୂର୍ଣ୍ଣ ଲକ୍ଡାଉନ୍, ସହର ଗାଁ ସବୁ ଶୂନଶାନ୍ ଖାଁଖା, ପ୍ରତି ଛକରେ ପୋଲିସର କଡ଼ାକଡ଼ି ପ୍ରହରା, ତଥାପି କେତେ ଅମାନିଆ ହୋଇ ରାସ୍ତା ଯିବା ଆସିବା କରୁଛନ୍ତି, ପୋଲିସ ସେମାନଙ୍କୁ ଅଟକ ରଖି ତାଗିଦ କରୁଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ପୁରୀ ଜିଲ୍ଲା ସହ ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ, ଗୋଳାଙ୍ଗ, କୋଣାର୍କ ଅଞ୍ଚଳକୁ ମଧ୍ୟ ଲକ୍ଡାଉନ୍ ଘୋଷଣା କରିଛନ୍ତି। ସେହିପରି ରାୟଗଡ଼ା ସହରର ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ମେଡିକାଲ ଷ୍ଟୋର, ରାସନ ଦୋକାନ, ପରିବା ବଜାର, ମାଛ ମାଂସ ଦୋକାନ ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଦୋକାନ ବଜାର ଖୋଲା ଯାଇଛି। ଝାରସୁଗୁଡ଼ାରୁ କୈବଲ ମିଶ୍ରଙ୍କ ସହ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମ୍ୟାବ ଟିଭି।